ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ତେନ୍ତୁଳିଗୁମା ଗ୍ରାମରେ ପାଳନ କଲା ପ୍ରଶାସନ। ବୀରପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ତାଙ୍କ ଜନ୍ମପୀଠ ତେନ୍ତୁଳିଗୁମା ଗ୍ରାମରେ ପାଳନ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ଦେଶରେ ଆଚରଣ ବିଧି ଲାଗିଥିବାରୁ ତେନ୍ତୁଳିଗୁମା ଗ୍ରାମରେ ସଭାସମିତି ଆୟୋଜନ କରାଯାଇନଥିଲେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବୈପାରିଗୁଡ଼ା ପ୍ରଶାସନ ପକ୍ଷରୁ ଶହୀଦ ପୀଠକୁ ଯାଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ଫୁଲମାଳ ଦିଆଯାଇଥିଲା। ଗ୍ରାମବାସୀ ପ୍ରଶାସନିକ ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା କରି ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ ସ୍ଲୋଗାନ ଦେଇ ସମାଧି ପୀଠରେ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଫାଶୀ ଦିବସ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସରପଞ୍ଚ ମଧୁ ନାୟକ, ବିଏସ୍ଏଫ୍ ଯବାନ, ପିଇଓ, ଜିଆର୍ଏସ୍ ଅବିନାଶ ପାତ୍ର, ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଭାବେ ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ବୈପାରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଭାଗିରଥୀ ମୁର୍ଜିଆ ଶହୀଦଙ୍କ ନାମରେ ବୈପାରିଗୁଡ଼ାରେ ଦୁଇଟା କଲେଜ ରହିଥିବାରୁ ସେଠାରେ ମଧ୍ୟ ଫାଶୀ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।